ଏହି ବର୍ଷ ନ୍ୟୁ ଇୟର୍ସ ଇଭ୍ ଜିରୋ ନାଇଟ୍ ଯାହାକୁ କୁହାଯାଉଛି ପାଳନ କରିବା ପାଇଁ ଭୁବନେଶ୍ୱର ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବରେ କରାଯିବ। ଆମ ତରଫରୁ ବେଶୀ ଗୁରୁତ୍ୱ ଦିଆଯିବ ଲୋକଙ୍କର ସୁରକ୍ଷା ଉପରେ, ଯେଉଁମାନେ କି ରାତି ସମୟରେ ଫେରିକି ଯାଉଛନ୍ତି ଘରକୁ ସେମାନେ ସୁରକ୍ଷିତ ପହଞ୍ଚି ପାରିବେ। ଆଉ କୌଣସି ବି ବ୍ୟକ୍ତି ଯେମିତିକି ଡ୍ରଙ୍କନ୍ ଡ୍ରାଇଭିଂ କରିବ ନାହିଁ, ଯାହାଫଳରେ କି ଅନ୍ୟ ଲୋକଙ୍କର ଜୀବନକୁ ମଧ୍ୟ କ୍ଷତି ହେଉଛି। ଏସବୁ ଉପରେ ଆମ ତରଫରୁ କାମ କରାଯିବ। ଆଣ୍ଟି ସୋସିଆଲ୍ସର ଆକ୍ଟିଭିଟି ଯାହା ଅଛି ତା ଉପରେ ଆମେ ନଜର ରଖିବୁ। ୟାକୁ ନେଇକି ଭୁବନେଶ୍ୱର ପୋଲିସ ତରଫରୁ ଗୋଟେ ସୁରକ୍ଷା ବ୍ୟବସ୍ଥା ଆରେଞ୍ଜମେଣ୍ଟ କରାଯାଇଛି, ଯା ଭିତରେ କି 4 ଜଣ ଆଡ଼ିସନାଲ୍ DCP, 7 ଜଣ ACP, 24 ଜଣ ଇନ୍ସପେକ୍ଟର, ପାଖାପାଖି 90 ସବ୍ ଇନ୍ସପେକ୍ଟର୍ସ ଆଣ୍ଡ ESI, ଆଉ 14 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ କରାଯାଇଛି। ଆଉ ସବୁ ଜାଗାରେ ଇଏ ଆମର ଫୋର୍ସ ଯେଉଁ ଅଛି ଡିପ୍ଲୟ କରାଯିବ, ବିଭିନ୍ନ ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ସେମାନଙ୍କୁ ଦିଆଯିବ। 29 ଜାଗାରେ MV ନାକା ଆମର ଲାଗିବ। ଇଏ ନାକାରେ ଆମେ ଏନ୍ସ୍ୟୋର୍ କରିବୁ କୌଣସି ପ୍ରକାରର ବି ଯଦି ଅସାମାଜିକ ତତ୍ତ୍ୱ ଏରିଆରେ ବୁଲୁଛନ୍ତି, ରାସ୍ତାରେ ଦେଖାଯାଉଛନ୍ତି, ୟା ସସ୍ପିସିୟସ୍ ଲୋକଙ୍କର ମୁଭମେଣ୍ଟ ହେଉଛି, ବାହାରରୁ ଯଦି କୌଣସି ଲୋକ ଆସିକି ଏଠି କୌଣସି ପ୍ରକାରର ଘଟଣା ଘଟାଇବାକୁ ଯଦି ଚେଷ୍ଟା କରୁଛି, ସେ ଏସବୁ ପ୍ରକାରର ଅସାମାଜିକ ଲୋକଙ୍କ ଉପରେ ଆମର କଡ଼ା ନଜର ରହିବ। ଟୋଟାଲି ଆମେ ମୁଭମେଣ୍ଟ ଅଫ୍ ଟ୍ରାଫିକ୍ ଆଉ ପବ୍ଲିକ୍ ଆମେ ଯେମିତି ବି ରେଗୁଲେଟ୍ କରିପାରିବୁ ସେଇଟାକୁ ଆଖି ରଖିକି ଏ 29 ଲୋକେସନ୍ସ ଆମ ତରଫରୁ ଆମେ ଫାଇନାଲ୍ କରିଛୁ, ଯେଉଁଠିକି ଆମର ଡିପ୍ଲୟମେଣ୍ଟ ରହିବ, ନାକା ଚାଲିବ। ଏହା ଛଡ଼ା 18 ଜାଗାରେ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଜାଗା ଅଛି ଆମେ ସେଠି ଆମର ଡ୍ରଙ୍କନ୍ ଡ୍ରାଇଭିଂକୁ ନେଇକି ଆମେ ଚେକିଂ ଚଲାଇବୁ। ଆଉ ଆମେ ଏନ୍ସ୍ୟୋର୍ କରିବୁ କି କୌଣସି ବି ଜାଗାରେ ଡ୍ରଙ୍କନ୍ ଡ୍ରାଇଭିଂକୁ ନେଇକି ଅନ୍ୟ ଲୋକଙ୍କୁ କୌଣସି ବି ଖତରା ହେବ ନାହିଁ। 4 ଜାଗାରେ ଆମର କ୍ୱିକ୍ ରେସ୍ପନ୍ସ ଟିମ୍ ରହିବ, ଇନ୍ କେସ୍ ଯଦି କେଉଁଠି କିଛି ଆକ୍ସିଡେଣ୍ଟ ହେଇଯାଉଛି ୟା ଆମକୁ କୌଣସି ଖବର ମିଳୁଛି ଝଗଡ଼ା ଝାଟି ହେଉଛି ଆଉ କୌଣସି ପ୍ରୋବ୍ଲେମ୍ ହେଉଛି, ଇମିଡ଼ିଏଟଲି ଆମର QRT ଯେଉଁ ଅଛନ୍ତି 4 ଲୋକେସନ୍, ମାଷ୍ଟର କ୍ୟାଣ୍ଟିନ୍, କଳ୍ପନା ସ୍କୋୟାର, ଖଣ୍ଡଗିରିର ସୁଲଗଡ଼, ଏମାନେ ସେଇ ଲୋକେସନ୍କୁ ପହଞ୍ଚି ପାରିବେ। ଆମର ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ରହିବ ଇନ୍ କେସ୍ ଅଫ୍ ଏନି କାଇଣ୍ଡ ଅଫ୍ ବଡ଼ ଧରଣର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯଦି କେଉଁଠି କ୍ରିଏଟ୍ ହେଉଛି। ଥାନାର ଯେତେ ବି ମୋବାଇଲ ଅଛନ୍ତି, ପେଟ୍ରୋଲିଂ PCR ଭେହିକଲ୍ ଅଛନ୍ତି, ସମସ୍ତେ ଏରିଆରେ ପେଟ୍ରୋଲିଂ କରୁଥିବେ ଅର୍ ଏନ୍ସ୍ୟୋର୍ କରିବେ କି ଯେଉଁ ପବ୍ଲିକ୍ ଅଛି ପବ୍ଲିକକୁ ଯେଉଁ କୌଣସି ପ୍ରକାରର ବି ଅସୁବିଧା ହେବ ନାହିଁ। ଜେନେରାଲ ସିଟିଜେନ୍ସ ଯେଉଁ ଆମର ଅଛନ୍ତି ସେମାନଙ୍କୁ କୌଣସି ପ୍ରକାରର ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ। ଆମେ ଏନ୍ସ୍ୟୋର୍ କରିବୁ ସମସ୍ତେ ସୁରକ୍ଷିତ ରହୁଛନ୍ତି, ସୁରକ୍ଷିତ ଘରକୁ ଫେରୁଛନ୍ତି, ଆଉ ରାତି ସମୟରେ କୌଣସି ବି ପ୍ରକାରର ଇସ୍ୟୁ କେଉଁଠି ବି କ୍ରିଏଟ୍ ହେବ ନାହିଁ। ପୁରା ସେଫ୍ ମ୍ୟାନର୍ରେ ଆମେ ଜିରୋ ନାଇଟ୍କୁ ପାଳନ କରିବାକୁ ପୁରା ଚେଷ୍ଟା କରିବୁ।